ଜୟ ଜଗନ୍ନାଥ ସାଙ୍ଗମାନେ ବର୍ତ୍ତମାନ ଆମେ ବାହାରୁଛୁ ମା ତାରିଣୀଙ୍କ ପୀଠ। ବର୍ତ୍ତମାନ ଆସି ଗଦି ବଜାରରେ ପହଞ୍ଚିଲୁଣି। ସମୟ ପାଖାପାଖି 8ଟା ଖଣ୍ଡେ ହେଇଗଲାଣି ବୋଧେ ଏବେ। ଆଉ ଗୋଟେ ପିଲା ବି ଆମର ଇଚ୍ଛାପୁର ପାଖରେ ଆସି ପହଞ୍ଚିଛି। ଆଉ ସମସ୍ତେ ବାହାରୁଛୁ ଆମେ ଯାଇ ପହଞ୍ଚି ବହୁତ ମଜା ହେବ। ଆମେ ସମସ୍ତେ ବାଇକ୍ ନେଇକି ଯାଉଛୁ, ଆପଣମାନେ ଦେଖିପାରିବେ। ଏସବୁ ଆମ ବାଇକ୍ ସବୁ ଛିଡ଼ା ହେଇଛି ଏଠି। ଆଉ ଏଇଠୁ ଆରମ୍ଭ କରୁଛୁ। ଏଠି ବର୍ତ୍ତମାନ ଆସି ଟିକେ ଥଣ୍ଡା ଲାଗିଲା, ଚା ଫା ଟିକେ ପିଇଦେଲୁ। ପିଇ ସାରିଲା ପରେ ବର୍ତ୍ତମାନ ଷ୍ଟାର୍ଟ କରୁଛୁ। ଏଇଠୁ ଆମର ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ଲାଗିବ। ଆରାମସେ ଯିବୁ, ବାଇକ୍ ଅଛି, ଥଣ୍ଡା ଦିନ। ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ସେଠିକାର ଦୃଶ୍ୟ ଦେଖେଇବୁ। ଆଉ ବହୁତ ମଜା ମଧ୍ୟ ଆସିବ। ଏବେ ତିହିଡ଼ି ମାର୍କେଟ ପଶିଲୁ। ଆମର ଆଉ ଜଣେ ଭାଇ ଆସିକି ପହଞ୍ଚିଲା ବର୍ତ୍ତମାନ ଇଚ୍ଛାପୁରରେ। ଆଉ ଏଠୁ ଆମେ ଟିକେ ଜଷ୍ଟ ଟିଫିନ୍ ଫିଫିନ୍ କରିବୁ। କରିସାରିଲା ପରେ ବାହାରିବୁ ଏଠୁ। ଆଉ 2 ଜଣ ଆମର ପଛରେ ଆସୁଛନ୍ତି ବାଇକ୍ରେ, ସେ ଆସି ପହଞ୍ଚି ନାହାନ୍ତି। ଆସି ପହଞ୍ଚିଲେ ବାହାରିବୁ। ସାଙ୍ଗମାନେ ଆମେ ଆସିକି ବର୍ତ୍ତମାନ ପହଞ୍ଚିଛୁ ଇଚ୍ଛାପୁର ମାର୍କେଟରେ। ନମ୍ବର 1 ଟିଫିନ୍ ସେଣ୍ଟର ବିନା ପିଆଜ ରସୁଣରେ ବହୁତ ଟେଷ୍ଟି ଅଛି। ଆପଣମାନେ ଯେତେବେଳେ ଆସିବେ ଏଠି ନିଶ୍ଚିନ୍ତ ଖାଇବେ ବିନା ପିଆଜ ରସୁଣ। ଆଉ ସମସ୍ତେ ଏଇ ଆସି ଆମେ ପାଖରେ ଆସି ପହଞ୍ଚିଗଲାଣି। ବରା ଘୁଗୁନି ଆଉ ପହଞ୍ଚିଲାଣି। ଟିକେ ଜଷ୍ଟ ଟିଫିନ୍ କରିକି ଆମେ ବାହାରିବୁ। ସକାଳ ଭୋକ ବହୁତ ଲାଗିଲାଣି। ଆମେ 6ଟା ବେଳୁ ବାହାରିଲୁ। ସମସ୍ତେ ଆମେ ଏଠି ବସିଗଲୁଣି। ଖାଇବା ପାଇଁ ତ ପ୍ରବଳ ଭୋକ। ବର୍ତ୍ତମାନ ଖାଇବା ପାଇଁ ତ ଜଣେ ଆମ ଦେଖ ହେଇଗଲେ ସେ ପୁରା ବ୍ୟସ୍ତ, ମାନେ କାଲିରୁ ଖାଇନି ଆଜି ଟିଫିନ୍ କରିବ ବୋଲି। ସେ ପୁରା ବ୍ୟସ୍ତ। ଆଉ ବାକି ଅଛି ନା ଆଚ୍ଛା ହଉ ଠିକ୍ ଅଛି। ଆମେ ଖାଇସାରୁ ପୁଣି ଦେଖିବା। ଏମାନଙ୍କୁ ଦେଖନ୍ତୁ, ଏମାନେ ରାଜସ୍ଥାନରୁ ଆସି ଆମ ଓଡ଼ିଶାରେ ନିଜର ଜୀବିକା ପୋଷଣ କରିବା ପାଇଁ ଆଉ କେତେ ପରିଶ୍ରମ କରୁଛନ୍ତି। ଏ ଭଉଣୀ ଜଣଙ୍କୁ ଦେଖନ୍ତୁ। ଆମ ଓଡ଼ିଶାରେ ତ ଏମିତି ପାରିବେନି ଆମ ସ୍ତ୍ରୀ ଲୋକମାନେ। ଯାହା ହଉ ନିଜ ପେଟ ପାଇଁ ସେମାନେ ଖଟୁଛନ୍ତି। ଭାବିଲା ଆପଣମାନଙ୍କୁ ଦେଖେଇଦେବୁ, ଟିକେ ଆମେ ଦେଖିଲୁ, ଭଲ ଲାଗିଲା ଆମକୁ। ଆମେ ଆସି ବର୍ତ୍ତମାନ ପହଞ୍ଚିଲୁ କୋଉଠି, ବଡ଼ପଦା। ଆମର ଭାଇ ଜଣକ ଆସି ଭଦ୍ରକ ପିଲା ଆସି ବଡ଼ପଦାରେ ଭେଟ ହେଲେ। ଆଉ ଏଇଠୁ ସମସ୍ତେ ଆମେ ସାଙ୍ଗ ହେଇଗଲୁ। ଆଉ ଏଇଠୁ ଆମେ ପୁରା ଆମର ଜର୍ଣ୍ଣି ଷ୍ଟାର୍ଟ। ଆଉ କେଉଁଠି ବାଟରେ ରହିବାର ନାହିଁ। ଏଇଠି କ'ଣ ଟିକେ ଚାହା ଫାହା ପିଇବେ, ପିଲା ଥଣ୍ଡା ହେଇଯାଇଛନ୍ତି। ଆଉ ଏଇଠୁ ପୁରା ବାହାରିବୁ ସିଧା ଯାଇକି ତାରିଣୀ। ଆଉ ସେଠି ଯାହା ଆମେ ମାଆଙ୍କ ବିଷୟରେ ସବୁ ଜିନିଷ ଆପଣଙ୍କୁ ଦେଖେଇବୁ। ଆଉ ମାଆଙ୍କୁ ବି ଦେଖେଇବୁ। ଠିକ୍ ଅଛି। ମୋର ଭାଇ ଦୀପ କୁମାର, ତାଙ୍କୁ ଟିକେ ତାଙ୍କ ଚ୍ୟାନେଲକୁ ଯାଇକି ଟିକେ ସବସ୍କ୍ରାଇବ୍ କରିବେ। ଓକେ। ବର୍ତ୍ତମାନ ଆନନ୍ଦପୁରରୁ 25 କିଲୋମିଟର ପାଖାପାଖି ପଳେଇ ଆସିଲୁଣି। ଏଠୁ ଆଉ 15 କିଲୋମିଟର ହେଲା ଆମର ମାଆଙ୍କ ପୀଠ। ଏଠି ଟିକେ ପିଲାମାନେ ସବୁ ସବୁ ଜାମ୍ ହେଇଯାଇଥିଲା, ବର୍ତ୍ତମାନ ଖାଲି ହେଉଛି ସବୁ। ଦେଖ ଭାଇ ଆମର ସେଲ୍ଫି ନେବାରେ ପୁରା ବ୍ୟସ୍ତ। ଆଉ ଜଣେ ଆମର ଭାଇ ଦେଖ, ସେ ପୁରା ପଳେଇଯାଇଛି ପାହାଡ଼ ଉପରକୁ। ତାକୁ ଏଠି ଆଉ ଜାଗା ହେଲାନି। ସେ ହାତୀଙ୍କ ସାଙ୍ଗରେ ସାଙ୍ଗ ହେଇକି ଆସିବ। ଆମେ କହୁଛୁ ଏଠି ହାତୀ ବାହାରିବ ବୋଲି, ମୁଁ ଟିକେ ଦେଖିକି ଆସିବି ହାତୀ। ଆଉ ଆମର ଭଲ ମାଆଙ୍କ ପାଖରେ ପହଞ୍ଚିଲେ ଆପଣମାନଙ୍କୁ। ବର୍ତ୍ତମାନ ଆମେ ଆସି ଘଟଗାଁ ବଜାରରୁ 2-4 କିଲୋମିଟର ଆଗକୁ ଆସିବେ। ଏଠି ଗୋଟେ ସୁନ୍ଦର ପୋଖରୀ ଅଛି। ଏଠି ଆପଣମାନେ ଗାଧାଗାଧି କରି ମାଆଙ୍କ ଦର୍ଶନ ପାଇଁ ଯିବେ। ତ ଦେଖନ୍ତୁ ଏଠି ସବୁ ଗାଡ଼ି ଗୁଡ଼ା ବି ଲାଗିଛି ସବୁ। ଏଠି ଗୋଟେ ବସ୍ ଲାଗିଛି, ଏଠି ଗୋଟେ ବସ୍ ଲାଗିଛି। ଲୋକ ସବୁ ଗାଧଉଛନ୍ତି ସବୁ ଏଠି। ଭାଇ ପାଣି ବହୁତ ଥଣ୍ଡା। ଆଉ ଯାହା ହଉ ମାଆଙ୍କର କୃପା ଅଛି। ଆଉ ମାନେ ଗାଧଉଛନ୍ତି ଦେଖନ୍ତୁ। ମୁଁ ତ ଭାଇ ଗାଧେଇକି ଆସିଛି ସକାଳୁ ଘରୁ। ଖାଲି ପାଣି ଟିକେ ଛିଞ୍ଚିକି ପଡ଼ିବା, ତାପରେ ମାଆଙ୍କ ଦର୍ଶନ ପାଇଁ ଯିବା। ଦେଖନ୍ତୁ ବହୁତ ବଡ଼ ପୋଖରୀ। ପାଣି ଖରାଦିନ ପାଇଁ ବଢ଼ିଆ ଏକଦମ। ତେବେ 3 ଜଣ ଗାଧେଇବନି ନା କ'ଣ? ଗାଧେଇକି ଆସ। ଆଉ ପାଣି ଖାଲି ଛିଞ୍ଚେଇକି ପଡ଼ିବ ଆଉ କ'ଣ?
बाबा शंभुनाथଙ୍କର मूर्ति पछपटे अच्छी ये तो बढ़िया अच्छी सुविधा गाधोवाई आप देखिले जो आसवे आप ये गाधेबे गाधे आराम से माँ को दर्शन पर जी आम आसिक पहुँची गलु माँ तारिणी पीठरे से तो आप देखिले आम गाधे पिधे बाहरलु ये माँ तारिणी पीठरे आसिक पहुँचलु बर्तमान गाड़ी रखा व्यवस्था को तापर आम माँ को दर्शन पर तीन नंबर आज बहुत भिड़ अच्छी लगुच ये गाड़ी गुड़ा तो देखुं कौ जाम अच्छी पूरा बहुत भिड़ आज अच्छी एक नंबर गेट रे पहुँचलु टे दाम दाम सब आम जाऊँ आगे गाड़ी रखू से मामूंर दुकान अच्छी आठी गाड़ी रखू रखी सारापर तो भर को मोबाइल वाले अलाउ ना से मोबाइल रखी आम माँ को दर्शन पर भर को जीवु भर तो जाई हेनी मोबाइल नहीं तो फाइनाल आम ये गाड़ी रखा व्यवस्था होमर मामू अच्छा आमर मतुर जो भाई जनक आसते यहाँ हूँ मामू भोग दुकान तो ये आपण मैंने आसिले जिते आम एरिया आसवे निश्चित ये कहे गाड़ी आराम रे रखिए ये आ भोग भोग भी आप किणवे बहुत डिस्काउंट आपको मिल निश्चित तो माँ का मंदिर को जाइलु भोगराग सारिक आइलु भर तो मोबाइल अलाउ ना तो ये बाहर आसाला आम जाऊँ ये आप देखेबी भीतर माँ पीठ देखो आज रविवार बोली बहुत भीड़ अच्छी तो आपड़ जदि केवे आसती तो यदि रविवार दिन आसवे बहुत भीड़ रही अलग टाइम आसवे आगे फांका रप आराम से दर्शन करके जी ये रविवार दिन आज से भीड़ अधिक आज लाइन लगे पड़ू बहुत लाइन अच्छी देखिपे आप केते लोक आज अच्छा निश्चित आप देखु सेटा 20 पा एटा 10 माटी घोड़ा ये माँ को फटो सब अच्छे देखो बहुत जिनस ये हूँ आम भाई तो ये आसिले आप गाड़ी फाड़ी रखार भी व्यवस्था है आम गाड़ी सब ये रही है देखो बिना मूल्य कौन पैसा लगे स्टाण्ड आप रखिले पैसा देवाक पड़ो ये पैसा ना देखो बर्तमान भोग किना चलती समय पखापाखि 2टा बाजिला बहुत भोक भी लगे आम आसचु ये होटेल खायापी ये साधा मगेचु कहीं आज पंचुक चली माँ का दर्शन भी सारी आसचु आ 150 टंकार छतु मिल आ सहित बहुत आइटम भी दौरान निश्चिंत आप आसवे ये खाइबे ये आमर बहुत सस्ता होटेल अच्छी खाया पीवा तो सरीगला माँ का दर्शन भी सरीगला तो आम ये एंड करुचु आ गुंडीचा खाई जाइथांतु आ समय हेनी आम दूर बाट बर्तमान जावाक पड़ो तो फाइनाली आम भिडियोटी ये रखुचु जदि आप भल लगे निश्चिंत लाइक कमेंट करेंगे शेयर करेंगे जय माँ तारिणी।